ଆବାସ ପାଇଁ ଅନଶନରେ ବସିଛନ୍ତି ଭିନ୍ନକ୍ଷମ, ଯିଏକି ଯୋଗ୍ୟ ହୋଇଥିଲେ ମଧ୍ୟ ତାଙ୍କୁ ଚଞ୍ଚକତା କରାଯାଇ ତାଙ୍କର ନାମ ଆବାସ ତାଲିକାରୁ କଟାଯାଇଛି। ଏ ଅଭିଯୋଗ ଆଣି ବାରମ୍ବାର ବ୍ଲକ ଠାରୁ ବିଭିନ୍ନ ସ୍ତରରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କର କଥା ଶୁଣା ନାହିଁ, ଯେଉଁଥିପାଇଁ ବାଧ୍ୟ ହୋଇ ଆଜି ସ୍ୱାମୀ ସ୍ତ୍ରୀ ଅନଶନରେ ବସିଛନ୍ତି। ଇଏ ଚିତ୍ର ବାହାନଗା ବ୍ଲକର ଚିତ୍ର, ଯେଉଁଠି ଜଣେ ଦିବ୍ୟାଙ୍ଗ ଏବଂ ତାଙ୍କ ପତ୍ନୀ ଅନଶନରେ ବସିଛନ୍ତି। ତାଙ୍କୁ କିଭଳି ଭାବରେ ଆବାସ ଘର ମିଳିବ, ସିଧାସଳଖ ଆଲୋଚନା କରିବା ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ପରିଚୟ ଦେବେ, ଆପଣ କ'ଣ ବାସ୍ତବରେ ଘଟଣା ହେଇଛି ଟିକେ କହିବେ ବିସ୍ତୃତ ଭାବରେ। ସାର୍, ମୋ ନାଁ ରାମଚନ୍ଦ୍ର ମଲ୍ଲିକ, ଅସିମେଳା ଘର। ସାର୍, ମୋ ନାଁ ଇନ୍ଦିରା ଆବାସ ଲିଷ୍ଟରେ ଥିଲା, କିନ୍ତୁ ବର୍ତ୍ତମାନ ସାର୍ ମୋ ନାଁ ଟୋଟାଲି କାଟି ଦେଇଛନ୍ତି। ତେଣୁ ରହିବା ପାଇଁ ସାର୍ ମୁଁ ବହୁ ହଇରାଣ ହେଉଛି। ଗୋଟେ ଛୋଟ ଝିଅଟେ, ବର୍ଷା ହେଲେ ସାପ ସବୁ ପଶିଯାଉଛନ୍ତି ସାର୍, ପିଓ କାଟିଛନ୍ତି, ଯେ ସେମାନେ ଦେଖାଇ ଦେଇଛନ୍ତି ଯେ ମୋର ଘର ଅଛି। ସାର୍, ଆପଣ ଦେଖିବେ ଚାଲନ୍ତୁ, ମୋର ଆଜବେଷ୍ଟ ପକାଇକି ଘରଟେ କରିଛି, ଜରି ଅଖା ଦେଇକି ତା'ର କାନ୍ଥ ତିଆରି କରୁଛି, ଯେତେ ଜୀବଜନ୍ତୁ ତାରି ଭିତରେ ପଶୁଛନ୍ତି, ମୁଁ ସାର୍ କେମିତି ରହିବି। ତିନି ମାସ ହେଲା ମୁଁ ସରପଞ୍ଚ, ୱାର୍ଡ଼ ମେମ୍ବର, ବିଡ଼ିଓଙ୍କ ପାଖକୁ ଯାଇ ଯାଇ ସାର୍ କେହି ଶୁଣୁନାହାନ୍ତି। ସାର୍, MLA ପାଖକୁ ଯାଇଥିଲି, ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସକୁ ଯାଇଥିଲି, ମୁଖ୍ୟମନ୍ତ୍ରୀ ବି ଚିଠି ଦେଇଥିଲେ, MLA ବି ଦେଇଛନ୍ତି, ଯେ ଲେଟର୍ ଦେଇଛନ୍ତି ଇନ୍ଦିରା ଆବାସ ପାଇବା ପାଇଁ, କଲେକ୍ଟର ବି ଦେଇଛନ୍ତି, ସରପଞ୍ଚ ବି ଦେଇଛନ୍ତି, କିନ୍ତୁ ବିଡ଼ିଓ ମହାଶୟ ପିଓଙ୍କ କଥାରେ ପଡ଼ିକି ସେ କଥା ଜମାରୁ ମୋ କଥା ଶୁଣୁନାହାନ୍ତି। ସେ କହିବେ କ'ଣ, ସିଏ ଗତଥର ଆସିଥିଲେ, ଦୁଇଥର ସାର ଆସିଲେଣି ଆମେ, ସେମାନେ ଆଠ ଦିନ ଏମିତି ଟାଇମ୍ ନେଇ ଚାଲିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଇନକ୍ୱାରି ଯାଉନାହାନ୍ତି ମୋ ଘରୁ। ଯେଉଁ ଚିତ୍ର କହୁଥିଲେ ଯେ ବାହାନଗାର ଯିଏ ବିଡ଼ିଓ ଅଛନ୍ତି, ପିଉଙ୍କ କଥାରେ ତାଙ୍କ ଘରକୁ କାଟି ଦିଆଯାଇଥିବାର ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି, ଏବଂ ଯେଉଁ କଥା କହୁଥିଲେ ବିଧାୟକ ଠାରୁ ଆରମ୍ଭ କରି ସରପଞ୍ଚ, ୱାର୍ଡ଼ ମେମ୍ବର, ଜିଲ୍ଲାପାଳ ଏବଂ ଶେଷରେ ନିରାଶ ହୋଇ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଫଳ ଶୁଣ, ତାଙ୍କୁ ଯେଉଁ ହକ୍ ମିଳିବା କଥା ତାଙ୍କୁ ମିଳିନାହିଁ, ଯେଉଁଥିପାଇଁ ବାଧ୍ୟ ହୋଇ ଆଜି ଅନଶନରେ ବସିଛନ୍ତି। ସିଧାସଳଖ ଆଲୋଚନା କରିବା, ତାଙ୍କ ଯିଏ ପତ୍ନୀ ଅଛନ୍ତି ସେ ମଧ୍ୟ ଏବେ ବସିଛନ୍ତି ଅନଶନରେ। ଆଜ୍ଞା, ଇଏ ଯେଉଁ ବସିଛନ୍ତି ଅନଶନରେ, ବାସ୍ତବରେ କାରଣ ଘର କଟାଗଲା ଏବଂ ଆଜି ଆପଣ ଅନଶନ ବସିଛନ୍ତି ଆବାସ ଘର ପାଇଁ? ସାର୍, ମୋ ସ୍ୱାମୀ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ମୋର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଥିଲା, କିନ୍ତୁ ଏମାନେ ଯୋଜନାବଦ୍ଧ ଭାବରେ ମୋ ଘର କାଟି ଦେଇଛନ୍ତି, ଯେତେ ଯାହା ପାଖକୁ ଗଲେ ବି ସେ ଶୁଣୁନାହାନ୍ତି। ଆଉ ମୋ ସ୍ୱାମୀ ବି ମେଡ଼ିସିନ୍ ଖାଉଛନ୍ତି, ଆଜି ଦିନ ସାରା ଉପାସରେ ଅନଶନରେ ବସିଲେଣି, ତାଙ୍କ ଦେହ ବି ଧୀରେ ଧୀରେ ଅସୁସ୍ଥ ହେଇ ଆସିଲାଣି, ତଥାପି ଏମାନଙ୍କର ହୃଦୟରେ ବି ଆସୁନି, ତଥାପି ସେମାନେ ଆମ କଥା ଶୁଣୁନାହାନ୍ତି। ଆମେ ସାର୍ ଆଜି ଏଠି ବସିଛୁ, ଯାହା ବି ହେଲେ ଯଦି ସରକାର ଆମକୁ ନ୍ୟାୟ ଦିଅନ୍ତି, ଜିଲ୍ଲାପାଳ ଆମ କଥା ଯଦି ଶୁଣନ୍ତି, ତାହେଲେ ଆମେ ତାଙ୍କ ପାଖରେ ଚିର ଋଣୀ ହୋଇକି ରହିବୁ। ମୁଁ ଆମର ଜିଲ୍ଲାପାଳଙ୍କୁ ବି ହାତ ଯୋଡ଼ିକି କହୁଛି, ଆମ ଭଳିଆ ଭିନ୍ନକ୍ଷମ ବ୍ୟକ୍ତିର ଦୁଃଖ ଟିକିଏ ଶୁଣନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ଆମେ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ଥକିଲୁଣି, ଗରିବ ଭିନ୍ନକ୍ଷମ ବୋଲି ଆମ କଥା କେହି ଶୁଣୁନାହାନ୍ତି। ଆଜି ଆମେ ଉପାସ ଭୋକରେ ଅନଶନ ପଡ଼ିଛୁ, ଆଉ ଜିଲ୍ଲାପାଳ ଆମ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ସେ ପଦକ୍ଷେପ ଅପେକ୍ଷାରେ ଆମେ ଅନଶନ। କାହିଁକି କାଟିଦେଲେ ଆପଣଙ୍କ ଘର, ବାସ୍ତବରେ କାହିଁକି କାଟିଦେଲେ? ବାସ୍ତବରେ ଆପଣଙ୍କର ଘର ଇନକ୍ୱାରୀ ହୋଇଥିଲା ନା ଅନ୍ୟ କିଛି କାରଣ ଥିଲା ଯେଉଁଥିପାଇଁ ଆପଣଙ୍କର ଘର କାଟି ଦିଆଯାଇଛି? ସାର୍, ଏଠି ଦୁଇଟା କାରଣ ସେମାନେ ଦର୍ଶାଉଛନ୍ତି। ଗୋଟେ ହେଲା, ମୋତେ ପଇସା ମାଗୁଥିଲେ 10,000, ମୁଁ ଦେଇପାରିଲିନି, ଯେହେତୁ ନ ଦେଇପାରିଲି ସେମାନେ ଗୋଟେ କାରଣ ଲେଖିଦେଉଛନ୍ତି, ମୋର ପକ୍କା ଘର। ମୁଁ ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି ଯେ ଯଦି ଆପଣ ମୋତେ ପକ୍କା ଘର ବୋଲି ଦର୍ଶାଉଛନ୍ତି, ସେ ଜାଗାକୁ ଚାଲନ୍ତୁ, ଇନକ୍ୱାରୀ କରନ୍ତୁ, ମୋତେ ସମସ୍ତଙ୍କ ଆଗରେ ଗୋଟେ କିଛି ପ୍ରୁଫ୍ ଦିଅନ୍ତୁ ପକ୍କା ଘର ବୋଲି। ଆପଣ ଖାଲି ଏମିତି ପଇସାଟା ମୁଁ ନ ଦେଇପାରିଲି ବୋଲି ପକ୍କା ଘର ଦର୍ଶାଇକି କାଟିଲେ କେମିତି ହେବ? କିନ୍ତୁ ସେ ତାର କିଛି ପଦକ୍ଷେପ ନେଉଛନ୍ତି ନା ଯାଉଛନ୍ତି, କିଛି କରୁନାହାନ୍ତି, ଖାଲି ଗୋଟେ ପକ୍କା ଘର କହିକି ଇଏ କରିକି ଛାଡ଼ିଦେଉଛନ୍ତି, ଆଉ କିଛି ବି ବୁଝୁନାହାନ୍ତି ମୋ କଥା। ଟଙ୍କା ଦେଇପାରିଲେନି ବୋଲି ଆପଣଙ୍କ ଆଭାସ କଟିଗଲା, ଇଏ ଚିତ୍ର? ଆଜ୍ଞା ସାର୍, ଏଇଟା ତ ସତ କଥା, ଏଇଟା ତ ମୁଖ୍ୟ କାରଣ ଯେଉଁଥିପାଇଁ ଘରଟି ମୋର କଟିଯାଇଛି ଯୋଜନାବଦ୍ଧ ଭାବରେ, ଏଇ ପଇସା ନ ଦେଇପାରିବାରୁ କଟିଯାଇଛି। ପିଓ ନର୍ସିଂ ବାବୁ ମୋତେ ପଇସା ମାଗିଥିଲେ, 10,000 ଟଙ୍କା ମୋତେ ମାଗିଥିଲେ, 10,000 ଟଙ୍କା ମୋତେ ମାଗିଥିଲେ, ଆଉ କହିଲେ ଯଦି ତମେ ନ ଦେଇପାରିବ, ତମେ ଏମିତି ଯେତେ ଯାହା ପାଖକୁ କାଗଜ ଧରିକି ଦୌଡ଼, ତମ କଥା କେହି ଶୁଣିବେନି କି ତମର କିଛି ବି ହେଇପାରିବନି।
जो भाई भाव में सांघातिक कथा जो उठाई हिताधिकारी जनक 10,000 टंका मगा जाइला जी पिओले निश्चित भाव में ये शुणा दरकार राज्य सरकार जानवा दरकार के भाव में ग्रामांचल लोक ग्रास लेवल के भाव में हईराण हरकत होती जो मैंने योग्य हिताधिकारी जो मैंने पैसा दे पार ना गरीब श्रेणी लोक से आवास को काटी दिया जाउछे एवं ये चित्र सामना को आसिबा परे केमबळी भाव रे राज्य सरकार एवं जिलापाल कौन पदक्षेप नौछंती एवं किबळी भाव रे हिताधिकारी को सेमानंकर हक मिलिबो एवं तांको आवास घर मिलि परिबो ताको ही अपेक्षा। बालेश्वर जिला बानगर को आदर्श हो अर्गस न्यूज़।